ଗ୍ୟାସକୁ ନେଇ ଆସିଲା ବଡ଼ ଖବର। ମୋଦି ସରକାର ଦେଇଛନ୍ତି ଦୀପାବଳି ପୂର୍ବରୁ ଉପହାର। ଆସନ୍ତୁ ଜାଣିବା। ଦୀପାବଳି ପୂର୍ବରୁ ମୋଦି ସରକାର ଦେଇଛନ୍ତି ଉପହାର। ଉଜ୍ଜ୍ୱଳା ଲାଭାର୍ଥୀଙ୍କୁ ଏବେ 200 ବଦଳରେ ମିଳିବ 300 ଟଙ୍କା ସବସିଡି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କ୍ୟାବିନେଟରେ ଏ ବିଷୟରେ ନେଇ ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଉଜ୍ଜ୍ୱଳା ଯୋଜନା ଲାଭାର୍ଥୀଙ୍କୁ ମିଳୁଥିବା 200 ଟଙ୍କା ସବସିଡିରେ 100 ଟଙ୍କା ବୃଦ୍ଧି କରାଯାଇ 300 ଟଙ୍କା କରି ଦିଆଯାଇଛି। ସେ କହିଛନ୍ତି, କେନ୍ଦ୍ର କ୍ୟାବିନେଟ ରକ୍ଷାବନ୍ଧନ ଓ ଓଣମ ଅବସରରେ ଏଲପିଜି ମୂଲ୍ୟ 200 ଟଙ୍କା ହ୍ରାସ କରିଥିଲେ। ଆଜି ଉଜ୍ଜ୍ୱଳା ଲାଭାର୍ଥୀଙ୍କ ସବସିଡି 200ରୁ 300କୁ ବୃଦ୍ଧି କରାଗଲା। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ମହିଳାଙ୍କ ଜୀବନରେ ଉଜ୍ଜ୍ୱଳା ଯୋଜନାର ବଡ଼ ଯୋଗଦାନ ରହିଛି। ଏହି କାରଣରୁ ଏବେ ସେମାନଙ୍କୁ 200 ଟଙ୍କା ବଦଳରେ 300 ଟଙ୍କା ସବସିଡି ମିଳିବ। Bureau report, NK news 24/7।